ଚଳିତ ମାସରେ ପ୍ରକାଶ ପାଇବ ପ୍ଲସ୍ ଟୁ ରେଜଲ୍ଟ। ଅଗଷ୍ଟ ତୃତୀୟ ସପ୍ତାହ ସୁଦ୍ଧା ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଖାତା ଦେଖା ସରିଛି ଓ ଟାବୁଲେସନ୍ ଚାଲିଥିବା ସେ କହିଛନ୍ତି। ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ଅଗଷ୍ଟ ତୃତୀୟ ସପ୍ତାହ ଓ କଳା ପରୀକ୍ଷା ଫଳ ଶେଷ ସପ୍ତାହରେ ପ୍ରକାଶ ପାଇଁ ଲକ୍ଷ୍ୟ ରଖାଯାଇଛି। ଆମେ ତ ଆଶା କରିଛୁ, ମୁଁ ଥାର୍ଡ଼ ୱିକ୍ କହିଛି, ମୁଁ ଭାବୁଛି ତ ଥାର୍ଡ଼ ୱିକ୍ର ନିଶ୍ଚିତ ପୂର୍ବରୁ ତା ପୂର୍ବରୁ ମଧ୍ୟ ହୋଇପାରେ। ଆମେ ସାଇନ୍ସ ଏବଂ କମର୍ସ ନିଶ୍ଚିତ ଭାବରେ ଆମେ ରେଜଲ୍ଟ ବାହାର କରିବା ପାଇଁ ଯାଉଛୁ ଏବଂ ତା'ର ପରବର୍ତ୍ତୀ ଅବସ୍ଥାରେ ଆର୍ଟ୍ସ ଆସି ବାହାରିବ। ଏବଂ ମୁଁ ଯାହା କହିଥିଲି ଥାର୍ଡ଼ ୱିକ୍ ଅଗଷ୍ଟ ବୋଲି ତାରି ଭିତରେ ନିଶ୍ଚିତ ଭାବରେ ପ୍ଲସ୍ ଟୁର ସାଇନ୍ସ ଏବଂ କମର୍ସ ରେଜଲ୍ଟ ବାହାରୁଛି। କରୋନା ପାଇଁ ଶିକ୍ଷାଦାନ ପ୍ରକ୍ରିୟା ଯେପରି ପ୍ରଭାବିତ ନ ହେବ ସେ ଉପରେ ଗୁରୁତ୍ୱ ଦିଆଯାଇଛି। ଛାତ୍ରଛାତ୍ରୀଙ୍କୁ ଅନ୍ଲାଇନ୍ ଶିକ୍ଷା ପାଇଁ ଶିକ୍ଷକମାନଙ୍କୁ ତାଲିମ ଦିଆଯାଇଛି। ପାଠପଢ଼ା ଯେପରି ପ୍ରଭାବିତ ନ ହେବ ଓ ପରୀକ୍ଷାଫଳ ହାର ବୃଦ୍ଧି ପାଇବ ସେଥିପାଇଁ ଏପରି ନିଷ୍ପତ୍ତି ନିଆଯାଇଥିବା ମନ୍ତ୍ରୀ କହିଛନ୍ତି। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପ୍ରକୋଷ୍ଠରେ ଶିକ୍ଷକମାନଙ୍କୁ ଅନ୍ଲାଇନ୍ ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ରାଜ୍ୟର 101 ଉତ୍କର୍ଷ ବିଦ୍ୟାଳୟ, 30 ଜିଲ୍ଲାର 30 ଯୁକ୍ତ 2 କଲେଜ ଓ ଶିକ୍ଷା କଲେଜର ଶିକ୍ଷକମାନଙ୍କୁ ତାଲିମ ଦିଆଯାଉଥିବା ସେ ସୂଚନା ଦେଇଛନ୍ତି। ଆଜି ଆହୁରି ତାକୁ ଫ୍ୟାସିଲେଟ୍ କରିବା ପାଇଁ ସେ ପିଲା ଆମର ଯେଉଁ ଟିଚରମାନଙ୍କୁ ଏବଂ ଡାଇରେକ୍ଟ ପ୍ରିନ୍ସିପାଲ ଅନ୍ୟ ସମସ୍ତଙ୍କୁ ଆମେ ସେଥିପାଇଁ ଅଧିକ କ୍ରିୟାଶୀଳ କରାଉଛୁ ଏବଂ ସେମାନଙ୍କୁ କିପରି ଭାବରେ ଅଧିକ ଟେକ୍ନୋଲୋଜି ସହିତ ପିଲାଙ୍କୁ ଆମେ ଯୋଡ଼ିପାରିବା ସେ ସମ୍ପର୍କରେ ଆଜି ଟ୍ରେନିଂ ଅଛି। 5 ଦିନ ଧରିକି 10 ଘଣ୍ଟାର ଟ୍ରେନିଂ ଅଛି। ଚଳିତ ବର୍ଷ କରୋନା ପାଇଁ ପ୍ଲସ୍ ଟୁ ରେଜଲ୍ଟ ବାହାରିବାରେ ବିଳମ୍ବ ହୋଇଛି। କିଛି ଦିନ ତଳେ CBSE ଓ ICSEର ଯୁକ୍ତ 2 ରେଜଲ୍ଟ ପ୍ରକାଶ ପାଇସାରିଥିବାରୁ ଓଡ଼ିଶା CHCE ଦ୍ୱାରା ପରିଚାଳିତ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ ତାକୁ ନେଇ ଛାତ୍ରଛାତ୍ରୀମାନେ ଚିନ୍ତିତ ଥିଲେ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଦ ଅର୍ଗସ୍ 13।